ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରଥମେ ଆମେ କଷ୍ଟାର୍ଡ଼ କ୍ଷୀରି ତିଆରି କରିନେବା, ତାପରେ ଆମେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବା। କଷ୍ଟାର୍ଡ଼ କ୍ଷୀରି ତିଆରି କରିବା ପାଇଁ ପ୍ରଥମେ ଆମେ ଏଠି ଗୋଟେ ସସ୍ପେନ୍ ନେଇଛି, ଯେଉଁଥିରେ କି ମୁଁ ଅଧ ଲିଟର କ୍ଷୀର ନେଇଛି। ଏଥିରେ ମୁଁ ଗୋଟେ କପ୍ କ୍ଷୀର ଏକ୍ସଟ୍ରା ନେଇଛି। ତା ସାଙ୍ଗରେ ଆମକୁ ଦରକାର ଚିନି ସ୍ୱାଦ ଅନୁସାରେ ବା ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ। ଏଠାରେ ମୁଁ 2 ଗୁଜୁରାତି ନେଇଛି, ତା'ର ମଞ୍ଜି ଆମକୁ ଦରକାର। କଷ୍ଟାର୍ଡ଼ ପାଉଡ଼ର ଅଭିୟସ୍ଲି ଦରକାର, ଯେହେତୁ ଆମେ କଷ୍ଟାର୍ଡ଼ ତିଆରି କରୁଛେ, କଷ୍ଟାର୍ଡ଼ ପାଉଡ଼ର ହିଁ ତିଆରି କରିବା। ଆପଣ ଯେକୌଣସି କମ୍ପାନୀର କଷ୍ଟାର୍ଡ଼ ପାଉଡ଼ର ନେଇପାରନ୍ତି। ମୁଁ ଏଠାରେ ଭ୍ୟାନିଲା ଫ୍ଲେଭର ନେଇଛି ଏବଂ ପିଲ୍ସବ୍ୟୁରୀ କମ୍ପାନୀର ନେଇଛି। ଆପଣ ଯେକୌଣସି କିରାନା ଷ୍ଟୋର୍ରେ କିମ୍ବା ସୁପର ମାର୍କେଟ୍ରେ ଆପଣଙ୍କୁ ଏହା ମିଳିଯିବ। ତେବେ ଚାଲନ୍ତୁ ପ୍ରଥମେ ଆମେ ସସ୍ପେନ୍ କ୍ଷୀରଟାକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ବସାଇଦେବା, ଏବଂ କ୍ଷୀର ଗରମ ହେବା ଭିତରେ ଆମେ ଏଇ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିବା। ଏଇଟା ନର୍ମାଲ୍ ଟେମ୍ପରେଚର୍ରେ ଥିବା କ୍ଷୀର, ଏଇଟା କଞ୍ଚା କ୍ଷୀର, ଜମା ବି ସିଝା କ୍ଷୀର ନୁହେଁ। ଏଥିରେ ମୁଁ ବଡ଼ ଚାମଚରେ 1/2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କଲି। ଏହାକୁ ଆମେ ଭଲ ଭାବରେ ମିଶାଇଦେବା, କ୍ଷୀରରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ଏକଦମ ଭଲ ଭାବରେ ମିଶାଇଦେବା। ନର୍ମାଲ୍ ଟେମ୍ପରେଚର୍ରେ ଥିବା କ୍ଷୀରରେ ହିଁ ଆମେ ଏଇଟାକୁ ମିଶାଉଛେ, ଜମା ବି ଗରମ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ମିଶାନ୍ତୁନି, ଯାହାଫଳରେ କି ତାହା ମିଶିବନି, ଗୋଟା ରହିବ। ଏହି କ୍ଷୀରରେ ଆମେ ଏକଦମ ଭଲ ଭାବରେ ଏହାକୁ ଫେଣ୍ଟିକି ମିଶାଇ ନେବା। ଏ ଭିତରେ କଷ୍ଟାର୍ଡ଼ ଭଲ ଭାବରେ ମିଶିଗଲାଣି, କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବା ଏବଂ କଷ୍ଟାର୍ଡ଼କୁ ଏଥିରେ ଢାଳି ନେବା। ଗ୍ଲାସ୍ରେ ଲାଗିଥିବା ଏକ୍ସଟ୍ରା କଷ୍ଟାର୍ଡ଼କୁ ମଧ୍ୟ ଟିକିଏ ପାଣି ଦେଇକି ଗୋଳେଇକି ଏଥିରେ ଢାଳି ନିଅନ୍ତୁ। କଷ୍ଟାର୍ଡ଼କୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଏଥିରେ ଆମେ ଚିନି ପକାଇବା। ସ୍ୱାଦ ଅନୁସାରେ ଚିନି ଆପଣ ପକାଇପାରନ୍ତି। ମୁଁ ଏଠାରେ 5-6 ଚାମଚ, ମାନେ ବଡ଼ ଚାମଚରେ 5-6 ଚାମଚ ଚିନି ଦେଲି। ଆପଣ ଟେଷ୍ଟ ଅନୁସାରେ ଦିଅନ୍ତୁ, ଭଲ ଭାବରେ ଗୋଳେଇ ଦେଲେ। ବର୍ତ୍ତମାନ ଆମେ ଏଥିରେ ଗୁଜୁରାତି ଆଡ଼୍ କରିବା। କଷ୍ଟାର୍ଡ଼କୁ ଆମେ ବହଳ ହେବା ପର୍ଯ୍ୟନ୍ତ ଫୁଟାଇବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ଗୁଜୁରାତିର ମଞ୍ଜିରୁ ଚୋପା ଛଡ଼େଇକି କେବଳ ମଞ୍ଜିକୁ ଆଡ଼୍ କରନ୍ତୁ। କଷ୍ଟାର୍ଡ଼ର କ୍ଷୀରିକୁ ଆମେ ଧୀରେ ଧୀରେ ବହଳା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିମ୍ ଆଞ୍ଚରେ ଆମେ ଏହାକୁ ଫୁଟାଉଛେ, ଧୀରେ ଧୀରେ ଦେଖନ୍ତୁ ତାହା ବହଳା ହେବା ପାଇଁ ଷ୍ଟାର୍ଟ ହୋଇଗଲାଣି। ଆପଣ ଦେଖିପାରୁଛନ୍ତି ଆମର କଷ୍ଟାର୍ଡ଼ ଏକଦମ ରେଡ଼ି ହୋଇଯାଇଛି, କ୍ଷୀରିଟା ଏକଦମ ବଢ଼ିଆ ହୋଇଯାଇଛି। ୟାଠୁ ବହଳା କିମ୍ବା ୟାଠୁ ପାଣିଆ କରନ୍ତୁ ନାହିଁ, ଏତିକି ହିଁ କନ୍ସିଷ୍ଟେନ୍ସି ଭଲ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇସାରିଲା ପରେ ଦେଖନ୍ତୁ କଷ୍ଟାର୍ଡ଼ ଏମିତି ଦେଖାଯିବ, ବହୁତ ବଢ଼ିଆ ଭାବରେ ତାହା ଏକଦମ କ୍ରିମି ହୋଇଯାଇଛି, ବହୁତ ବଢ଼ିଆ ହୋଇଯାଇଛି। ଏବେ ଆମେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବା। ବିଭିନ୍ନ ପ୍ରକାର ଫଳକୁ ଆପଣ ଏଥିରେ କାଟିକି ପକାଇପାରନ୍ତି। ମୁଁ ଏଠାରେ ଆପେଲ୍ ପକାଇବି ବା ସେଉ ପକାଇବି, ଏସବୁକୁ ଆମେ ଫ୍ରେଶ୍ କାଟିଛେ। ମୁଁ ଏଠାରେ 2 ସେଉକୁ କାଟିକି ପକାଇଛି। ଏଥିରେ ଆମେ କଦଳୀ ପକାଇବା, 2 କଦଳୀକୁ ଆମେ ଏଠି କାଟିକି ପକାଇଛେ। କାଜୁକୁ ମୁଁ ଏଠାରେ ଭାଜି ନେଇଛି, ଆପଣ ଚାହିଁଲେ ଛାଣି ମଧ୍ୟ ପାରିବେ। ନର୍ମାଲ କଡ଼େଇରେ ଆପଣ ଏହାକୁ ବିନା ତେଲରେ ଭାଜି ନିଅନ୍ତୁ, କାଜୁ ଆମର ରେଡ଼ି ହୋଇଯିବ। ଏବେ ଆମେ ଏଥିରେ ଅନାରଦାନା ବା ଏଥିରେ ଆମେ ଡାଳିମ୍ବ ପକାଇ ନେଲେ ଡାଳିମ୍ବ
बहुत सुंदर देखा था। मुझे कि खजरा को तार मझीर मंजीटा को बाहर करनी छोट छोट आकार में काट पकईने आपड़ चाहिए ए किसमिश खजूरी ए चाहिए अंगूर आड करेंगे विभिन्न प्रकार फल आपड़े आड करते सपेटा सपुरी सबकि आड करें। ଏହାକୁ ଆମେ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରୁଛେ ଯାହାଦ୍ୱାରା କି ତାହା ଭଲ ଭାବରେ ମିଶିଯିବ, ତାକୁ ଆମେ ଭଲ ଭାବରେ ମିଶାଇ ପାରିବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ତା ଉପରେ କାଜୁ ପକାଇ ନେବା, କାଜୁ କିଛିଟା ଆମେ ରଖିଥିବା ସଜାଇବା ପାଇଁ। କାଜୁ ସାଙ୍ଗରେ ଆପଣ କିସମିସ୍ ମଧ୍ୟ ଭାଜିକି ପକାଇ ପାରିବେ ବା ଛାଣିକି ପକାଇ ପାରିବେ କିମ୍ବା ଏମିତି ପକାଇ ପାରିବେ। ଫ୍ରୁଟ୍ କଷ୍ଟାର୍ଡ଼ ବର୍ତ୍ତମାନ ରେଡ଼ି ହୋଇଗଲା, ତା ଉପରେ ଆମେ ଆଉ ଟିକେ ଡାଳିମ୍ବ ଦାନା ପକାଇ ନେବା, ଯାହାଦ୍ୱାରା କି ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଆସିବ। ଆପଣ ଯେତେ ବି ଫଳ ଏଥିରେ ଆପଣ ପକାଇ ପାରିବେ, ଆପଣଙ୍କର ଫେଭରାଇଟ୍ ଫଳ ଏଥିରେ ଆପଣ ଅଧିକା ପକାନ୍ତୁ। ଫ୍ରୁଟ୍ କଷ୍ଟାର୍ଡ଼ ବର୍ତ୍ତମାନ ରେଡ଼ି ହୋଇଗଲା, ତେବେ ଚାଲନ୍ତୁ ଏହାକୁ ବାଢ଼ିବା। ବାଢ଼ିବା ପାଇଁ ଗୋଟେ ସର୍ଭିଂ ବାଉଲ୍ ନେବା ଏବଂ ସେଥିରେ ଆମର ଫ୍ରୁଟ୍ କଷ୍ଟାର୍ଡ଼କୁ ବାଢ଼ି ନେବା। ଏବେ ଆମେ ଏହାକୁ ବହୁତ ଭଲ ଭାବରେ ଗାର୍ନିଶ୍ କରିବା। ଗାର୍ନିଶ୍ କରିବା ପାଇଁ ଆମେ ଏହାକୁ ଡ୍ରାଇ ଫ୍ରୁଟ୍ସରେ ସଜାଇ ନେବା। କିଛିଟା ଖଜରାରେ ମୁଁ ଏଇଠି ସଜାଇଲି, ତା ଉପରେ ଆମେ କିଛି ଡାଳିମ୍ବ ଦାନା ପକାଇ ନେଲେ। ଏବେ ଆମେ ତା ଉପରେ ଆଲମଣ୍ଡ ବାଦାମର ସ୍ଲାଇସେସ୍ ପକାଇବା। ଆପଣ ଚାହିଁଲେ ପିସ୍ତା, କାଜୁ, କିସମିସ୍, ଚେରି, ଯେକୌଣସି ଡ୍ରାଇ ଫ୍ରୁଟ୍ସରେ ଆପଣ ମନପସନ୍ଦର ଡ୍ରାଇ ଫ୍ରୁଟ୍ସରେ ସଜାଇ ନିଅନ୍ତୁ। ଏବେ ଆମେ ତା ଉପରେ ରୋଷ୍ଟେଡ଼୍ କାଜୁ ପକାଇଲେ ଆପଣ ଛଣା କାଜୁ କିମ୍ବା ଛଣା କିସମିସ୍ ମଧ୍ୟ ସଜାଇ ପାରନ୍ତି। ଏବେ ଆମର ପ୍ରସ୍ତୁତ ହୋଇଗଲା, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଆମର ଫ୍ରୁଟ୍ କଷ୍ଟାର୍ଡ଼। ଏହାକୁ ଆପଣ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ଯେକୌଣସି ଅକେଜନ୍ରେ କିମ୍ବା ନର୍ମାଲ ଡେରେ ଏହାକୁ ଆପଣ ଫ୍ୟାମିଲି ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ତେବେ ଏହାକୁ ଆମେ ଆଉ ଟିକେ ଡେଲିସିୟସ୍ ତିଆରି କରିବା ବା ଏହାକୁ ଆଉ ଟିକେ ଆଇ କ୍ୟାଚିଂ ବନାଇବା, ତେବେ ଆମେ ଏବେ ୟୁଜ୍ କରିବା ଚକୋଲେଟ୍ ଫ୍ଲେଭର ବାଲା ବିସ୍କିଟ୍। ଆପଣ କ୍ରିମ୍ ବିସ୍କିଟ୍ ନେଇପାରନ୍ତି କିମ୍ବା ଯେକୌଣସି ଡାର୍କ ଚକୋଲେଟ୍ର ଓୟୋ ମଧ୍ୟ ଆପଣ ନେଇପାରନ୍ତି। ଆପଣ ଯେକୌଣସି କମ୍ପାନୀର ଯେକୌଣସି ମନପସନ୍ଦର ବିସ୍କିଟ୍କୁ ଏମିତି ଗୁଣ୍ଡ କରିନିଅନ୍ତୁ ଏବଂ ତାକୁ ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରନ୍ତୁ। ଆପଣ ୟା ଛଡ଼ା ଆପଣ ଚକୋଲେଟ୍ ଚିପ୍ସ ମଧ୍ୟ ଏଥିରେ ଆପଣ ସ୍ପ୍ରିଙ୍କଲ୍ କରିପାରିବେ, ଚକୋଲେଟ୍କୁ ଏମିତି ଗୁଣ୍ଡ କରିକି ମଧ୍ୟ ଆପଣ ଏଥିରେ ସ୍ପ୍ରିଙ୍କଲ୍ କରିପାରିବେ। ଏଥିରେ ମୁଁ ବିସ୍କିଟ୍ ୟୁଜ୍ କରିଛି, ଆପଣ ବିଭିନ୍ନ ପ୍ରକାର ୱେରେ ୟୁଜ୍ କରିକି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି ଲାଗିଲା। ଏଠି ଆମେ ଗୋଟେ ବିସ୍କିଟ୍ ରଖିବା ଏହାକୁ ସଜାଇବା ପାଇଁ, ତେବେ ଚାଲନ୍ତୁ ଏହାକୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି ଜାଣିବା। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ଏହାକୁ ନିହାତି ତିଆରି କରିବେ ଘରେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ନିଜର ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଏହା ପିଲାମାନେ ବହୁତ ଭଲ ପାଆନ୍ତି। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଘରେ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ରହିଲି, ନମସ୍କାର।